ରଥଖଳାରେ ଆଜି ସୁଦ୍ଧା ତିନି ରଥର ଚକ ନିର୍ମାଣ ସହ ତିନି ରଥ ମୁହାଣ୍ଟ ଓ ନିରାଡ଼ି ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରତିରଥର ଚାରିପାର୍ଶ୍ୱରେ ଗୋଟିଏ ଗୋଟିଏ ନିରାଡ଼ି ଏବଂ ଗୋଟିଏ ଗୋଟିଏ ମୁହାଣ୍ଟ ଲାଗିଥାଏ। ପ୍ରଥମ ପର୍ଯ୍ୟାୟରେ ରଥ ଅମିନ ତିନି ରଥ ଚାଳିକୁ ଯୋଗାଇଥିବା ଚାରୋଟି ଲେଖାଏଁ କୋଡ଼ିଏ ଫୁଟିଆ ଧଉରା କାଠରେ ଦୁଇଟି ମୁ ଓ ଦୁଇଟି ନିରାଡ଼ି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମୁହାଣ୍ଟ ରଥର ପାଞ୍ଚଦଣ୍ଡା ଉଭୟ ପାର୍ଶ୍ୱରେ ପିଟି ହୋଇଥାଏ। ମୁହାଣ୍ଟ ଉପରେ ଗୁଜ ଫିଟିଂ କରାଯିବା ପରେ ଗୁଜ ଉପରେ ନିରାଡ଼ି ପଡ଼ି ଗୟଳ ମୋଡ଼ା ହୁଏ। ତାଳଧ୍ୱଜ ରଥର ଚଉଦ ଚକ ମଧ୍ୟରୁ ନଅଟି ଚକ ନିର୍ମାଣ ଶେଷ ହୋଇଛି। ଦଶମ ଚକର ପଇ କଳସା ସହ ଏକାଦଶ ଚକ ସିଙ୍ଗଡ଼ାରେ ପଇ ସଂଯୋଗ ହୋଇଛି। ନିରାଡ଼ି ଓ ମୁହାଣ୍ଟ ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦର୍ପଦଳନ ରଥର ବାରଟି ଚକ ମଧ୍ୟରୁ ମହାରଣା ସେବକମାନେ ନଅଟି ଚକ ନିର୍ମାଣ ଶେଷ କରିଛନ୍ତି। ଦୁଇଟି ଲେଖାଏଁ ନିରାଡ଼ି ଓ ମୁହାଣ୍ଟର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନନ୍ଦିଘୋଷ ରଥର ଷୋହଳଟି ଚକ ମଧ୍ୟରୁ ଦଶଟି ଚକ ନିର୍ମାଣ ଶେଷ ହୋଇଛି। ଏକାଦଶ ଚକର ପଇ କଳସା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ୱାଦଶ ଚକର ପଇସାଲ ଶେଷ ହୋଇ ତୁମ୍ବ ଅଖବିନ୍ଧର ଠେକ ତିଲିଆ କାର୍ଯ୍ୟ ଜାରି ରହିଛି। ଦୁଇଟି ଲେଖାଏଁ ନିରାଡ଼ି କାଠର ଚୌପଟ ଶେଷ ହୋଇ ଦୁଇଟି ମୁହାଣ୍ଟର ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକ ତିନି ରଥର ସାଲଗୁଜ ବା କୋଣଗୁଜ ଗୁଡ଼ିକରେ ରୂପ ଖୋଦେଇ ସହ ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ଜୟ ଜଗନ୍ନାଥ, ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ଆମର ଗୁଜ କାମ ଚାଲିଛି। ଗୁଜ ହେଲା ଆମର ସାଲଗୁଜ ଆଠଟି, ତୀଖଗୁଜ ଆଠଟି, ସାଲଗୁଜ ଆଠଟି ସରିଗଲାଣି, ଏନେ ତୀଖଗୁଜର ଚାଲିଛି। ତୀଖଗୁଜ ସରିବା ପରେ ପରେ ଆମର ସିଂହାସନ, ମହାପ୍ରଭୁଙ୍କର ସିଂହାସନ ଦେଇଛନ୍ତି। ସିଂହାସନରେ ଆମେ ପଦ୍ମ ବାକୁଡ଼ା ଡାଳି କଳସ ରଖି ତାକୁ କରିବୁ। ତା ବାଦ ଆମକୁ ନାଟଗୋଡ଼ ଦେବେ, ନାଟଗୋଡ଼ରେ ଗନ୍ଧର୍ବ ହୋଇଥାଏ, ଗନ୍ଧର୍ବ ମୂର୍ତ୍ତି ଆମେ ତା ଦେହରେ ଖୋଦେଇ କରିବୁ। ଯେତେବେଳେ ଆମର ଶ୍ରୀକ୍ଷେତ୍ର ଭଉଁରୀରେ ଆମର ଯେଉଁ ଚକ ଅଖ ଯେଉଁ ସଂଯୋଗ ହୋଇଥିଲା, ତା ଉପରେ ଡଣ୍ଡା କାମ ହେବ। ଡଣ୍ଡା ଉପରେ କଣଗୁଜର ଲାଗିବ, କଣଗୁଜ ଲାଗିଲେ ଆମର ଅଶ୍ୱାଳୀ ପଟା ଲାଗିବ। ଅଶ୍ୱାଳୀ ପଟାରେ ଆମେ ନରବିରାଳ, ସିଂହ ବିରାଳ, ଗଜ ବିରାଳ ତା ଦେହରେ ଖୋଦେଇ କରିବୁ। ତା ପଛକୁ ପଛ ଆମ ମହାପ୍ରଭୁଙ୍କର ପର୍ବା କାମ ହେବ, ଚାର ବର୍ଷା କାମ ହେବ, ବହୁତ ଅନେକ କାମ ଅଛି, ଆମେ କାରୁକାର୍ଯ୍ୟ କାମ କରିବୁ। ତାପରେ ଆମର ରହୁଛି କ'ଣ ନା ପାର୍ଶ୍ୱ ଦେବତା ଘୋଡ଼ା ସାରଥୀ କେଉଁଠି କ'ଣ ମାନେ ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ମରାମତି କରିବୁ। କାହିଁକିନା ସାରଥୀ ଆମର ବର୍ତ୍ତମାନ ତିନି ଦିଗ ବୁଲିଲାଇଁ, ଚାର ଚତୁର୍ଦ୍ଧାବର୍ଷ ଯେଉଁ ପରିକ୍ରମା ହେଲା ବର୍ତ୍ତମାନ ସିଏ ବି ଡ୍ୟାମେଜ୍ ହେଇଛି, ତାଙ୍କୁ ବି ପରିବର୍ତ୍ତନ କରିବାକୁ ପଡ଼ିବ। ତାକୁ କ'ଣ ହେଇଛି କ'ଣ ନାହିଁ ତାକୁ ଦେଖିବାକୁ ପଡ଼ିବ। ତେଣୁକରି ପଛକୁ ପଛ କାମ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦରୁ ତାଙ୍କ କାମ ଚଲେଇଛୁ, କରି କରୁଥାଏ ସେ, ତା ବି ଅନ୍ୟ କେତେ ନାହିଁ, ମହାପ୍ରଭୁ କରଉଛନ୍ତି। ତେଣୁକରି ଆମେ ତାଙ୍କୁ ଆଶୀର୍ବାଦରୁ ଆସି ମହାପ୍ରଭୁଙ୍କ କାମ କରୁଛୁ। ଆଜି ଗୁଜ କାମ ଚାଲିଛି, ତୀଖ ଗୁଜ କାମ ଚାଲିଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ମୋ ନାଁ ରବି ଭୋଇ, ମୋ ବୋଇ ସର୍ଦ୍ଦାର। ଆଜି କାର୍ଯ୍ୟ ତ ବର୍ତ୍ତମାନ ଆମେ ଏଇନେ ଅଖ ପକଉଛୁ, ତିନି ରଥର ଯେଉଁଟାକି ତିନିଟା ନାହାକା ଅଖ ସଂଯୋଗ ହେଇଥିଲା ଭଉଁରୀ ତିଥିରେ, ଏବଂ ଭଙ୍ଗ ସଂଯୋଗ ହେଇକି ଚକଡ଼ର ନୀତି ସମ୍ପାଦନ ହେଇଥିଲା। ତାପରେ ଆଉ ଅଠରଟି ଅଖ ଆମେ ଏଇନେ ଖଳାରେ ପକେଇ ଚାଲିଛୁ। ଏହାପରେ ବି ଆମେ ଚାଳିଶ ଫୁଟିଆ ଏସବୁ ଚାଳିଶ ଫୁଟିଆ କାଠ, ଏହାପରେ ବି ଦଣ୍ଡା ବି ଆମେ ଏହାପରେ ପକେଇବୁ। ତାପରେ ବି ଚକ କାର୍ଯ୍ୟ ଯେଉଁଟାକି ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ବି ସେପଟେ ଚାଲିଛି, ଆଉ ପ୍ରାୟତଃ ତିରିଶଟା ପାଖାପାଖି ଚକ କାର୍ଯ୍ୟ ବି ଶେଷ ହୋଇଛି। ଆଉ ରୂପକରମାନଙ୍କୁ ବି ତାଙ୍କୁ ବି କାଠ ଯୋଗେଇ ଚାଲିଛୁ, ସେମାନେ ବି ତାଙ୍କର ଖୋଦେଇ କାର୍ଯ୍ୟ ସବୁ ତାଙ୍କ କାର୍ଯ୍ୟ ବି ସେ କରିଚାଲିଛନ୍ତି। ମୁଁ ବର୍ତ୍ତମାନ 77 ଲୋକଙ୍କୁ ନେଇକି ତିନି ରଥରେ କାର୍ଯ୍ୟ କରୁଅଛି, ଆଉ ଏମିତିକା ଏଇ 77 ଲୋକଙ୍କୁ ନେଇକି ଯେଉଁଟାକି ନୀଳାଦ୍ରି ପୂଜା ପର୍ଯ୍ୟନ୍ତ ମୁଁ ମହାପ୍ରଭୁଙ୍କର ଏଇ ସେବାରେ ନିୟୋଜିତ ହେଇକିରି ଏଇ 77 ଲୋକଙ୍କୁ ନେଇ କାର୍ଯ୍ୟ କରିବି। ଜୟ ଜଗନ୍ନାଥ। ଦୋଳବେଦୀ ଅସ୍ଥାୟୀ କମାର ଶାଳରେ ଓଝା ସେବକମାନେ ତିନି ରଥର ଅରକଣ୍ଟା ପନ୍ଦାରୀ ନିର୍ମାଣ ଶେଷ କରି ତିନି ରଥର ଜୋକା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ବର୍ତ୍ତମାନ ଅତି ଦ୍ୱିତୀୟ ବାସୀଠୁ ଆମେ ତାର ଅନୁକୂଳ କରିକିରି ଆଗେ ଅରକଣ୍ଟା ଆମ ଅନୁକୂଳ କରିଥିଲୁ। ବର୍ତ୍ତମାନ ଅରକଣ୍ଟା ପନ୍ଦାରୀ ବଳା ପନ୍ଦାରୀ ଚାବି ଏତକ କାମ ଆମର ତିନି ରଥର କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଦଣ୍ଡା ବିଡ଼ିଆ ଭୂଇଁ ବିଡ଼ିଆ ଏ କାମ ଏଇନେ ବର୍ତ୍ତମାନ ଚାଲିଛି, ଯାହାର ମାନେ ରଥର ଯାହାକୁ କହନ୍ତି ଚେଚିଶ ଚେଚିଶ କଣ୍ଟାଟା ମୁଖ୍ୟ କଣ୍ଟା ଗୁଡ଼ାକ ଏଇନେ ବର୍ତ୍ତମାନ କାମ ଚାଲିଛି। ଧୀରେ ଧୀରେ ଆଗକୁ ଗୟଳ ଚୋଖା ଏଗୁଡ଼ା ସବୁ କାମ ହେବ, କିନ୍ତୁ ଆଗ ମେନ୍ କାମ ଚେଚିଶ କାମ, ଚେଚିଶ କାମ ବର୍ତ୍ତମାନ ଦଣ୍ଡା କାମ ଚାଲିଛି। ହଁ, ଏଇନେ ବିଡ଼ିଆ କଣ୍ଟା ଚାଲିଛି, ଅଗ ପାଚିଳି ଆଉ ଚଉଦଶ କଣ୍ଟା ଆମର ଯାହା ଦରକାର ବଡ଼ କଣ୍ଟା ସେଇ କଣ୍ଟା ଗୁଡ଼ା ବର୍ତ୍ତମାନ ଚାଲିଛି।
पुरीरू कैमरामैन दिव्यरंजन विश्वई सुजित महापात्र रिपोर्ट।